ଶାସକ ଦଳର ନେତାମାନେ ଜାଣିଶୁଣି କରୋନାକୁ ଆମନ୍ତ୍ରଣିତ କରୁଛନ୍ତି। ଆପଣ ଦେଖନ୍ତୁ କେତେ ପରିମାଣର ଲୋକ ସେମାନେ ଡାକିକି ଆଣିଛନ୍ତି। ସେମାନେ ପ୍ରଥମ କଥା ହେଉଛି ସେଇମାନେ ହିଁ ଶାସନ ଭାଙ୍ଗୁଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି କେନ୍ଦ୍ରାପଡ଼ା ସାରା କରୋନା ମାଡ଼ିଯାଉ, ଆମେ ଭୋଟ ପ୍ରଚାର ବନ୍ଦ କରିଦେଇ ଟଙ୍କା ପଇସା ଦେଇ ଭୋଟ ନେଇଯିବୁ କିଛି ଲୋକଙ୍କୁ। ଏଇଟା ହେଉଛି ଭୋଟକୁ ଭଣ୍ଡୁର କରାଇବା। ତେଣୁ ଏମାନେ ହେଉଛନ୍ତି ମହାମାରୀର ବାହକ। ବିଧାୟକ ଚାହୁଁଛନ୍ତି ଯେ ମହାମାରୀରେ ହେଉ, ମହାମାରୀରେ ଆମେ ଭୋଟ ନେବୁ।